ପାଣି ପାଇଁ ବାଜିରେ ଜୀବନ। ପ୍ରତିଦିନ ବିପଦ ସଂକୁଳ ଅବସ୍ଥାରେ ଟ୍ରେନ୍ ଲାଇନ୍ ପାର ହେଉଛନ୍ତି ଶତାଧିକ ଲୋକେ। ବର୍ଷ ବର୍ଷ ଧରି କାମରେ ଆସୁନି ଗାଁର ନଳକୂପ। ଏ ଦୃଶ୍ୟ ହେଉଛି ବିଷମ କଟକ ବ୍ଲକ ଜାଟିକଣା ପଞ୍ଚାୟତର ବଡ଼ ମଟକ ବାଡ଼ି ଓ ସାନ ମଟକ ବାଡ଼ିର। ଗାଁରେ ଗୋଟିଏ ନଳକୂପ ଓ ଟାଙ୍କି ରହିଥିଲେ ସୁଦ୍ଧା ଏଗୁଡ଼ିକ ଏବେ ଅଚଳ। ଟ୍ରେନ୍ ଲାଇନ୍ ପାର ହୋଇ କାଦୁଅ ନାଳ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଗାଁ ଲୋକେ ଜଣାଇଛନ୍ତି, ହେଲେ ଅସୁବିଧା ହୋଇକରି ରୋଗ ହେଉଛି। ଆଉ ଆମେ ଝାଡ଼ା ଫାଡ଼ା ଗଲେ ବି ଗାଧୋଇବା ପାଇଁ ବି ଅସୁବିଧା। ଆମେ ଲାଇନ୍ ଡେଇଁକରି ଯିବାଟା ଆମକୁ ଅସୁବିଧା ହୋଇଯାଉଛି। ଏଟା ପାଇଁ ବୋଲି ଦୁଇଟା ମର୍ଡ଼ର ହୋଇଗଲାଣି। ଏଟା ପାଇଁ ଆମେ ଟିକେ ଅସୁବିଧା ହୋଇକରି ପଇସା ପାଣି ଟିକେ ଆମକୁ ମିଳୁ ବୋଲିକରି ଆମେ ପଞ୍ଚାୟତ ଗଲୁ, ବ୍ଲକକୁ ଗଲୁ, ସେ ଜାଗାରେ ମିଶା ଆମକୁ ପାଣି ଟିକେ ଏଠିକି ଆସିବା ପାଇଁ ନାରାଜ ହେଉଛି। ନେତାକୁ ସମସ୍ତେ ଲୋକ ଲେଖିକରି ଦେଲେ ବି ଏଠିକି ପାଣି ଆସୁନାହିଁ। ପାଣି ପାଇଁ ତ ଅସୁବିଧା, ଝାଡ଼ା ପାଡ଼ା ଯିବାଟା ମିଶା ଅସୁବିଧା, ସବୁ ତ ଅସୁବିଧା। ଲାଇନ୍ ଡେଇଁ କରି ତ ସେଆଡ଼େ ପାଣି ଆଣି ଯିବାକୁ ପଡ଼ୁଛି, ଗାଧୋଇ ଯିବାକୁ ହେଉଛି। ଆମର ସୁବିଧା କିଏ ବୁଝୁଛନ୍ତି କି? କାହାକୁ କହିଲେ କିଏ ବୁଝୁନାହାନ୍ତି। ବ୍ଲକକୁ ମିଶା ଗଲୁ, କିଏ ବୁଝିଲେ ନାହିଁ। କାହାକୁ କହିବୁ ବୋଲି ତୁ ନେ ଅଛୁ, ଆଉ କିସ୍ କରିବୁ? ସେମିତି ହେଇ ତ ଗୋଟେ ପିଲାକୁ ଗାଡ଼ି ଧକ୍କା ହେଇଗଲା, ଆଉ କିସ୍ କରିବୁ? କାହାକୁ କହିଲେ ଆମର ଦୁଃଖ କିଏ ସରେଇବେ? କାହାକୁ କହିଯିବୁ? ଏ ଦୃଶ୍ୟ ହେଉଛି ବିଷମ କଟକ ବ୍ଲକ ଚାଞ୍ଚରାଗୁଡ଼ା ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତର ଛଅ ଖଣ୍ଡ ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର 2018 ମସିହାରେ 393.89 ଲକ୍ଷ ଟଙ୍କା ବ୍ୟୟବରାଦରେ ପାଣି ଟାଙ୍କି ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଆଶା ଥିଲା ଛଅ ଖଣ୍ଡ ଗ୍ରାମବାସୀ ପାନୀୟ ଜଳର ସୁବିଧା ପାଇବେ, ହେଲେ ଆଜକୁ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ନିମ୍ନମାନର କାର୍ଯ୍ୟ ଯୋଗୁଁ ଲୋକେ ଜଳର ସୁବିଧା ପାଇପାରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ମେଗା ପ୍ରୋଜେକ୍ଟ ନିର୍ମାଣ କାମ ଚାଲିଛି ଏବଂ ଯଥାଶୀଘ୍ର ଲୋକଙ୍କ ସମସ୍ୟା ପୂରଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଆମ ଗାଁରେ ସବୁବେଳେ ପାଣିର ସମସ୍ୟା ହେଉଛି, କାରଣ ନା ଏ କୋଟି କୋଟି ଟଙ୍କାର ଟାଙ୍କି ଦେଲେ ସତ କଥା ଗଭର୍ଣ୍ଣମେଣ୍ଟ କହୁଛି ଯେ ହଁ ଆମେ ତମ ଗାଁରେ ଏତେ ଏତେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କଲୁ ପାଣି ଦେଇଛୁ, ତମର ଆହୁରି କ'ଣ ଅସୁବିଧା ବୋଲିକି। କିନ୍ତୁ ଏଇ 3-4 ବୋରିଂ ଅଛି, ସେ ବୋରିଂ ମଧ୍ୟ ହାଣ୍ଡିଏ 2 ହାଣ୍ଡିଏ ପାଣି ବାହାର କଲା ବେଳକୁ ଆଉ ବାହାରିବ ନାହିଁ। ସେ ପାଣି ବି ବାହାରୁଛି ଯେ ଏକଦମ ହଳଦିଆ ଲାଲ ହେଇକି ଲାଳିଆ ହେଇଯାଉଛି ସେ ପାଣି, ହେଲା। ତ ସେଇ ଜାଗାରେ କେତେ ଜଣ ସମସ୍ୟାରେ ପଡ଼ୁଛନ୍ତି, ରୋଗରେ ବି ପଡ଼ୁଛନ୍ତି ସେଇ ପାଣି ପିଇକି। ଗାଧାପାଧା ପାଇଁ ସିନା ଆଜିକାଲି ବନ୍ଧ ଟିକେ ଅଛି ବୋଲି ବନ୍ଧରେ ସୁବିଧା ହେଉଛି, ବନ୍ଧକୁ ଯାଇକିନା ଗାଧାପାଧା କରୁଛନ୍ତି। 2018 ମସିହାରେ 3 କୋଟି କେତେ ଚିଲରାର କାମ ହେଇଛି, ହେଲେ କେଉଁଠି ପାଇପ୍ ଫାଟି ଯାଇଛି ତ କେଉଁଠି କ'ଣ ହେଉଛି, ପାଣି ସୁବିଧା କିଛି ପାଉନୁ, ପାଣି କେଉଁଠି କେଉଁଠି ଲିକ୍ ହେଇଯାଉଛି, ଆଉ ପାଣି ମଧ୍ୟ ଭଲରେ ପାଉନୁ। ଯିଏ ବୋରିଂକୁ ଯାଉଛି, କିଏ ନାଳକୁ ଯାଉଛି, ଏମିତି ହେଇକିରି ଅସୁବିଧାରେ ଚଳୁଛୁ ଆଜ୍ଞା। ପଇସା ଏତେ ଟଙ୍କା ଖର୍ଚ୍ଚ କରୁଛି ସରକାର, ସିନା ଆମେ ତା'ର କିଛି ସୁବିଧା ପାଇପାରୁନୁ। ହଁ ଆଜ୍ଞା, ଆମେ ଯାଇକି ବୁଝିଲେ ମଧ୍ୟ ବି ହଁ ଏଠି କରିଦେଉଛୁ ହେଇଯିବ ବୋଲୁଛନ୍ତି, ଆସୁଛନ୍ତି 2 ଦିନ ଭାଗବତ କରିକିରି ଟିକେ ଖୋଳାଖୋଳି କରିଦେଉଛନ୍ତି, କାଲି ଇଏ ଦର୍ପଣର ଆଇନା ଦେଖିଲା ପରେ ଦେଖିକିରି ପଳେଇ ଯାଉଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, କେବେ ଅଞ୍ଚଳବାସୀଙ୍କ ସମସ୍ୟା ପ୍ରତି ପ୍ରାଧାନ୍ୟ ଦେବେ ପ୍ରଶାସନ, ନା ମେଗା ପ୍ରୋଜେକ୍ଟର ଆଳ ଦେଖାଇ ସମୟ ଗୁଡ଼ାଇ ଚାଲିବେ? କ'ଣ କରୁଛନ୍ତି ଜଳଯୋଗାଣ ଅଧିକାରୀ? କାହିଁକି ସମସ୍ୟାକୁ ପ୍ରାଧାନ୍ୟ ଦେଉନାହାନ୍ତି? ରାୟଗଡ଼ା ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।